ব্রেক পরে অপডেট থ্রি নিউজকু পুনিথরে স্বাগত। ମାଲକାନଗିରି 33 ବାଇ ବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ଦ୍ୱାରା ନୂତନ ଭାବେ ଓଏସ୍ଏସ୍ ପାଇଥିବା ନୀଳାଦ୍ରି ବିହାର ସମ୍ମାନିତ ହୋଇଛନ୍ତି। ପୂର୍ବରୁ ସେ ବିଧାୟକଙ୍କ ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିବାରୁ ଜଣେ କନେଷ୍ଟବଳ ଓଏସ୍ଏସ୍ ପରୀକ୍ଷାରେ କୃତିକାର୍ଯ୍ୟ ହାସଲ କରି ମାଲକାନଗିରି ଜିଲ୍ଲାର ଗୌରବ ପାଲଟିଛନ୍ତି। ନୀଳାଦ୍ରି ବିହାରୀ ଦାଡ଼ିଆ ଜଣେ ପରଜ ଆଦିବାସୀ ସମ୍ପ୍ରଦାୟର ସେ ଗତ 2002 ମସିହାରେ ମାଲକାନଗିରି ଜିଲ୍ଲାରେ କନେଷ୍ଟବଳ ଚାକିରିରେ ଯୋଗ ଦେଇଥିଲେ। 2003 ମସିହାରେ ହାଇଦ୍ରାବାଦର ଗ୍ରାଉଣ୍ଡ ତାଲିମ ନେଇ ମାଲକାନଗିରି ଜିଲ୍ଲାରେ ମାଓ ଅପରେସନରେ ଯୋଗ ଦେଇଥିଲେ। 2009ରେ ସ୍ୱତନ୍ତ୍ର ସୁରକ୍ଷା ବିଭାଗରେ ତାଲିମ ନେଇ କୋରାପୁଟ ବିଧାୟକ ଚିହ୍ନ ଏକାଙ୍କ ଅଙ୍ଗରକ୍ଷୀଭାବେ କାମ କରିଥିଲେ। ନିଜ କାର୍ଯ୍ୟ ସଫଳତାର ତୁଲାଇବା ସହିତ ସେ ଇଗ୍ନୋର ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଏଏସ୍ଆଇ ଭାବେ ପ୍ରମୋସନ ପାଇଥିଲେ। ପରେ 2017-18 ମସିହାରେ ସେ ପ୍ରଥମ ଥର କରି ଓଏସ୍ଏସ୍ ପରୀକ୍ଷା ଦେଇଥିଲେ। ତାଙ୍କର ଅକ୍ଲାନ୍ତ ପରିଶ୍ରମ ଦ୍ୱାରା 97 ର୍ୟାଙ୍କରେ ଓଏସ୍ଏସ୍ରେ ସ୍ଥାନ ପାଇଛନ୍ତି। ମାଲକାନଗିରି ଜିଲ୍ଲା କୁରୁକୁଣ୍ଡା ବ୍ଲକ ଟୁଡାମେଡ଼ା ପଞ୍ଚାୟତର MV2 ଗ୍ରାମ ନିକଟ ପୋଟେର ନଦୀରେ ପୋଲ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସିସା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏଥିପାଇଁ 5 କୋଟି 10 ଲକ୍ଷ ଟଙ୍କା ବ୍ୟୟ କରାଯିବ ବୋଲି ସୂଚନା ଦେଇଥିଲେ। ସେତୁ ନିର୍ମାଣ ପାଇଁ ଗୁପ୍ତେଶ୍ୱର କନଷ୍ଟ୍ରକ୍ସନ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଏହି ସେତୁ ନିର୍ମାଣ ହେଲେ MV26 ସମେତ MV65 ଗୁମକା ନିଲିଗୁଡ ରାକେଳଗୁଡ଼ା MV18 MV26 ଠାରୁ ପିତାକୋଣ୍ଡା ଆଦି ଅଞ୍ଚଳର 10 ଖଣ୍ଡ ଗ୍ରାମର 10,000 ଲୋକେ ଉପକୃତ ହୋଇପାରିବେ। ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ମାଲକାନଗିରି ଶାଖା ତରଫରୁ କୁଡୁମୁଲ ଗୁମା ବ୍ଲକର ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଜିଲ୍ଲା ସଂଘ କେମିତି ଆଗକୁ ବଢ଼ିବ ସେହି ବିଷୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ କବି ବଳରାମ ଶ୍ରୀ ପୂଜାରୀଙ୍କର 35 କବିତା ସହ ଏକ ଶବ୍ଦବ୍ରହ୍ମ ନାମକ ପୁସ୍ତକ ରଚନା କରିଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ଆଗାମୀ ଦିନରେ ସଂଘ ସୁଦୃଢ଼ ହୋଇ ସାମ୍ବାଦିକମାନେ ଠିକ୍ ଭାବରେ ନିଷ୍ଠାପର ଭାବରେ କାମ କରିବେ। ସଭାପତି ଶ୍ରୀ ମହାନ୍ତି ଏହା ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲାକୁ ସରକାରଙ୍କ ବୈମାତୃକ ମନୋଭାବ ଦେଖାଉଥିବା ହେତୁ ଜେଏମ୍ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କୁଶ ପୁତଳିକା ଦାହ କରାଯାଇଛି। ଦୀର୍ଘ 35 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ମୟୂରଭଞ୍ଜ ଜିଲ୍ଲାର ଶୁଆଳିପଦା, ବାରିପଦା, ମେରଡ଼ା, କୁଳିଅଣା ଓ ବେତନବଟି ବ୍ଲକର 22,000 ଉର୍ଦ୍ଧ୍ୱ ଲୋକେ କେନ୍ଦୁପତ୍ର ତୋଳାଳି ଭାବେ କେନ୍ଦୁପତ୍ର ବିକି ଜୀବନ ଜୀବିକା ନିର୍ବାହ କରିବା ସହ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏହି କେନ୍ଦୁପତ୍ର ଦ୍ୱାରା ମୁଖ୍ୟତଃ ଏହି 5ଟି ବ୍ଲକର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପେଟକୁ ଖାଦ୍ୟ ଯାଇପାରୁଛି। ମାତ୍ର ଓଡ଼ିଶା ସରକାର ଏହାକୁ ନିମ୍ନମାନର କହିବା ସହ କିଣୁନଥିବା ବେଳେ ବାହାର ରାଜ୍ୟରେ ବିକିବାକୁ ପରମିଟ୍ ମଧ୍ୟ ଦେଉନଥିବା ବୋଝ ଉପରେ ନଡ଼ିତା ବିଡ଼ାସାଛି। ଏହାକୁ ବିରୋଧ କରି ଜେଏମ୍ଏମ୍ ଆଜି ଜିଲ୍ଲାର ଏହି 5ଟି ବ୍ଲକରେ ସରକାରକୁ ବିରୋଧ କରି କୁଶପୁତଳିକା ଦାହ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ମୋଦି ଅପରାହ୍ନ 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ସେଠାରେ ସିଧାସଳଖ ହେଲିକପ୍ଟର ଯୋଗେ IIT ଭୁବନେଶ୍ୱର କ୍ୟାମ୍ପସ୍କୁ ଯିବେ। ଦିନ 1:40ରୁ 2:20 ମଧ୍ୟରେ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ। ଏଥିରେ 4,361 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା 4ଟି ଜାତୀୟ ରାଜପଥ ପ୍ରକଳ୍ପ ରହିଛି। ସେହିପରି 160 ବିଶିଷ୍ଟ ESI ହସ୍ପିଟାଲର ନବୀକରଣ, ବ୍ରହ୍ମପୁର ଆରମ୍ଭ ହୋଇଥିବା ଆର୍ଜୋରେ ବିଶ୍ୱସ୍ତରୀୟ କ୍ୟାମ୍ପସ୍ର ଶିଳାନ୍ୟାସ ସହ ପାରାଦୀପ ହାଇଦ୍ରାବାଦ ପାଇପ୍ ଲାଇନ୍ର ଶୁଭାରମ୍ଭ କରିବେ। ଏହାପରେ ଅପରାହ୍ନ ପ୍ରାୟ 2:30ରେ ସେ ବରୁଣେଇ ପାହାଡ଼ ତଳେ ଗୋଶାଳା ପଡ଼ିଆରେ ଏକ ଜନସମାବେଶକୁ ସମ୍ବୋଧିତ କରିବେ। ସେଠାରୁ ଫେରି ଅପରାହ୍ନ 4:00ରେ ମୋଦି ଦିଲ୍ଲୀ ଫେରିଯିବେ। ଏହାପରେ January 5ରେ ବାରିପଦାରେ ମୋଦି ସମାବେଶ କରିବା ପରେ January 16 ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। 4.5 ବର୍ଷରେ ମୋଦି ସରକାର ପୂର୍ବ ଭାରତ, ବିଶେଷ କରି ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ହିସାବ ଦେବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଲ ବ୍ଲକ ଜିଗ୍ନିପୁରଠାରେ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ବ୍ଲକ ଅଧ୍ୟକ୍ଷ ସବିତା ଓଝା, ଯୁବ ବିଜେଡ଼ି ସଭାପତି ଅଶୋକ ଓଝା, ସ୍ଥାନୀୟ ସରପଞ୍ଚ ତିଳତମା ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ବହୁ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇ ପଞ୍ଚାୟତ ସ୍ତରରୁ ଆସିଥିବା ୱାର୍ଡ କମିଟିର ସଭ୍ୟ ସଭ୍ୟମାନଙ୍କୁ ତୃଣମୂଳ ସ୍ତରରେ ବିଜୁ ଜନତା ଦଳରୁ ମଜବୁତ କରିବା ସହିତ ମହାଙ୍ଗା ନିର୍ବାଚନ ମଣ୍ଡଳୀକୁ ସାରା ରାଜ୍ୟରେ 1 ନମ୍ବର ଭାବେ ଗଢ଼ି ତୋଳିବାର ଆମର ଲକ୍ଷ୍ୟ ବୋଲି ମନ୍ତ୍ରୀ ମଞ୍ଚରେ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର 30ତମ ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ରାଜଗାଙ୍ଗପୁର ବିଧାୟକ ଶ୍ରୀ ମଙ୍ଗଳା କିଷାନ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସ୍କୁଲ କମିଟିର ସଭାପତି ଶ୍ରୀ ସଞ୍ଜୀବ ବେହୁରା, ସାଧାରଣ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ବେହେରା, ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଦୀନବନ୍ଧୁ ସେନାପତି, ଅନ୍ୟାନ୍ୟ ଅତିଥିବୃନ୍ଦମାନେ ଯୋଗଦାନ ଦେଇଥିଲେ। ସଭା ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅସହ୍ୟ ଜାଡ଼ାରେ ଥରୁଛି ସାରା ଓଡ଼ିଶା। ସନ୍ଦେହ ହେବା କ୍ଷଣି ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
जो माने भी बाहर से मानक देह शीत वस्त्र रोचे राति बढ़िया क्षेत्र थंडार प्रकोप भी बढ़ुच्छे मध्यरात्रि बेलू पारद सर्वनिम्न स्तर को खसी आसुवा देखा मिली थंडार अस्तव्यस्त हो जाती जनसाधारण आगक स्थित आहरी संगीन होणिपाग विज्ञान केन्द्र सूचना दी तेज 26 तारीख ठीक पारद आहरी तल को खसव 3-4 डिग्री पर्यटन ह्रास पाइव आकलन कर आंचलिक पापाग केन्द्र उत्तर ओडार एवं तापम्रा हाराहारि 4-5 डिग्री पर्यटन कम रही उत्तर ओडार आहरी पारद खस अनुगूल कंधमाला कुहुड़ी पड़ भी संभावना रही अंपक्ष 7 तापम्रा 10 डिग्री तले रही आउ आज 10 तापम्रा 10 डिग्री तल को खसी आसी बालेश्वर स्थित अधिक संगीन रही है चलित बर्ष सर्वनिम्न पारद 10 डिग्री तल को खसी 24 घंटा मध्य प्राय 2 डिग्री पर्यंत आहरी ह्रास पाई गत रात 9 डिग्री में पहुंची सेपटे दारिंगबाड़ी को पछे पक केन्दुझर एठार गत राज्यर सर्वनिम्न तापम्रा 7.1 डिग्री रेकर्ड कर चलित बर्ष प्रथम थर पर जिले में यह स्थित उपजी पारद खसवास प्रबल थंडा अनुभूत होथवारु जनजीवन एवं प्रभावित हो अपडेट 3 न्यूज को ये रखुचु अधिक खबर लगन करूँ आम वेबसाइट www.headlinesodisha.com रोचु नमस्कार।